ଉଦାହରଣ ଆପଣଙ୍କ ଆଗରେ ବର୍ତ୍ତମାନ ଆମେ ଦେଖେଇଲୁ ଯେ କିଭଳି ଭାବରେ ଫନିରେ 12.5 ଲକ୍ଷ ଲୋକଙ୍କର ତାଲିକା ଦେଇଛନ୍ତି, ଯେଉଁଥିରେ ଅନୁମାନ କରାଯାଉଛି ଗୋଟିଏ ପଞ୍ଚାୟତ ଦେଖିଲା ପରେ 10 ଲକ୍ଷର ଉର୍ଦ୍ଧ୍ୱ ଫଲ୍ସ ଅଛି। ଆପଣ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ଆବାସରେ କେଉଁଭଳି ଭାବରେ ଯୋଗ୍ୟ ହିତାଧିକାରୀଙ୍କୁ କାଟି ଦିଆଯାଉଛି, ଭତ୍ତା କିଭଳି ଭାବରେ ପ୍ରକୃତ ଲୋକ ପାଖରେ ପହଞ୍ଚି ପାରୁନି। ତେଣୁ ଇଏ କାହାକୁ କହୁଛନ୍ତି? ନିଜ ଦେହରେ ଯେତିକି ଦାଗ ଲାଗିଛି ସେ ଦାଗକୁ ଛଡ଼େଇବା ପାଇଁ ଇଏ ଗୋଟେ ଭାବମୂର୍ତ୍ତି ତିଆରି କରିବା ପାଇଁ ଗୋଟିଏ ଭାଷଣ ମାତ୍ର, କାର୍ଯ୍ୟ କିଛି ହବ ନାହିଁ। ଲୋକ ବୁଡ଼ିକିରି ଅଛନ୍ତି ଦୁର୍ନୀତିରେ, ତଳୁ ଉପର ଯାଏ ସମସ୍ତେ ଦୁର୍ନୀତିରେ ବୁଡ଼ିକି ଅଛନ୍ତି। କାହିଁ କାର୍ଯ୍ୟାନୁଷ୍ଠାନ? ଆମେ ଆପଣଙ୍କୁ କହିଥିଲୁ ପ୍ରଧାନମନ୍ତ୍ରୀ ଆବାସରେ ଯୋଗ୍ୟ ହିତାଧିକାରୀ କାଟିକିରି ଅଯୋଗ୍ୟ ହିତାଧିକାରୀ ଦେଇଛନ୍ତି ଆବାସ, କୋଉଠି ହେଲା? ଅସଲ ଲୋକ ପାଖରେ ଭତ୍ତା ପହଞ୍ଚି ପାରୁନି, କୋଉଠି ହେଲା? ବଡ଼ ବଡ଼ ଅଧିକାରୀ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କୋଉଠି ହେଲା? କେବଳ ଏଇ ଛୋଟିଆ କିଛି ଲୋକଙ୍କ ଆଖି ଦେଖା ଆକ୍ସନ ନେଇଗଲେ ହୁଏ ନାହିଁ। ଏଇଠି ପୁରା କରିଥିଲେ, ସୁନ୍ଦରଗଡ଼ ସିଡିଏମ୍ଓକୁ ସସ୍ପେଣ୍ଡ କରିଥିଲେ ଦୋଷ ନଥାଇକିରି, ପୁଣି ଥରେ ଇନ୍ସିଡେଣ୍ଟ କଲେ। ଇଏ ହେଉଛି ସରକାର ନିଜର ଭାବମୂର୍ତ୍ତି ସଜାଡ଼ିବା ପାଇଁ ମିଡିଆ ଷ୍ଟଣ୍ଟ।